ଛୁଆଙ୍କୁ ସର୍ଭେ କରିବାକୁ ଆସିଥିଲି। ଆରେ ସର୍ଭେରୁ ଜଣା ପଡୁଛି ଯେ ତମେ ତମର ଯେତିକି ସବୁ ଛୋଟ ଛୋଟ ପିଲାମାନେ ଅଛନ୍ତି ସବୁ ବିଡି ସିଗାରେଟ ସବୁ କରୁଛନ୍ତି। ତମେ ନିଶା କରୁଛ କି? ହଁ ମ୍ୟାମ୍ ନିଶା ଆମେ ସବୁ ଛୁଆ ଫୁଆ ସବୁ ନିଶା ଦେଖୁନାହାନ୍ତି କୁକୁଡ଼ା ବି ନିଶା କିଏ ଶିଖେଇ ଦେଇଛି କୁକୁଡ଼ା ଏଇଠି ଦଉଛି ନିଶାର ମୁଖିଆ କହିଲେ ମୁଁ ଚଳେ। ଭାଇ ଆମର ପୁରା ନିଶାର ମୁଖିଆ ବା। କହିଲେ ନିଶାଟା ତାହେଲେ ତମେ କେମିତି କର? ଖଇନିଟାକୁ ତମେ ଏମ୍ ଦଳିବ ଦଳି ସାରିଲା ପରେ ଏମ୍ ଟିକେ ହାତରେ ଆଣିବ ପୁରା ଏଇଠି ଏମିତି ଜାକିଦେଲ। ତାପରେ ଆଇଲା ଆମର କଣ ଆଇଲା ଗଞ୍ଜେଇଟାକୁ ଧଇଲ ଫାଷ୍ଟ ଏମିତି ଗୋଡ଼ ପଡ଼ ଚପଲ ପରେ ଓହ୍ଲେଇ ଦବ ଫାଷ୍ଟ। ତାପରେ ମୁଣ୍ଡିଆଟା ମାରିବ ହେଲା। ତାପରେ ହାତରେ ଆଣିବ ବାବାଙ୍କୁ ଧ୍ୟାନ କରିବ। ବାବାଙ୍କୁ ଧ୍ୟାନ କର ଫାଷ୍ଟ ଏମିତି ଗୋଟେ ଦମ୍ ଦବ ତାକୁ। ଦମ୍ ଦେଇ ସାରିଲା ପରେ ଲଗେଇଲ ଗୋଟେ ଗଞ୍ଜେଇଟା ସରିଗଲା। ଏବେ ଆଇଲା ମଦ। ମୁଁ ବା ସେଠି କହୁଛି କଣ ହେଇଛି? ଆରେ ସେ ଥାଉ ମୋ ନିଶା ଚଢିଲା ନିଶା କାଇଁ ଓହ୍ଲଉଛୁ?